but we can't prove it, so that's why we are not filing a case for attempt to rape. ସେମାନେ କହିଲେ ମେଡିକାଲି ୟୁ କ୍ୟାନଟ୍ ପ୍ରୁଭ୍ ଦିସ୍, କାହିଁକି ସେ କହିଲେ ଆପଣଙ୍କ ଜାମାରେ ହାତ ମାରିଥିଲେ, ତେଣୁ ଆମେ ମାନେ ମେଡିକାଲି ଏଟାକୁ ପ୍ରୁଭ୍ କରିପାରିବୁ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ଏ ଘଟଣା ଘଟିଲା ପରେ ବି ମତେ କମିଟି ଲୋକମାନେ କହୁଛନ୍ତି ମ୍ୟାଡମ ଯାହା ହେଲା ହେଲା ଛାଡି ଦିଅନ୍ତୁ, ଆଣ୍ଡ ଯାତ୍ରାଟା କରିଦିଅନ୍ତୁ। ସେଠି ମୋର ଯାତ୍ରାର କିଛି ଲୋକମାନେ ବି ଆସିକି ସେୟା କହିଲେ, ମୁଁ ବହୁତ ରାଗି ଯାଇଥିଲି ଆଗେ ଯେ ମୁଁ କରିବିନି ବୋଲି କହିଦେଇଥିଲି, ମୁଁ କରିବିନି ବୋଲିକି। ଦେନ୍ ମୋ ମୁଣ୍ଡଟା ଯେତେବେଳେ ଟିକେ ଥଣ୍ଡା ହେଲା, ଆଇ ରିଏଲାଇଜ୍ ଯେ ନାଇଁ, ୱେର୍ 12,000 ଆଣ୍ଡ ଅବଭ୍ ମୋର ପିପୁଲ୍ ଆର୍ ଦେୟାର, ସେଠି ମୁଁ ଯଦି ପରଫର୍ମ ନ କରିବି ତ ହୁଏତ ମୋର ଅଲଗା କେଉଁ ଆର୍ଟିଷ୍ଟମାନଙ୍କୁ ବି ସେମ୍ ବିହେଭିଅର୍ ମିଳିବ ଯାହା ମୋତେ ମିଳିଛି, ଇଭେନ୍ ବର୍ଷ ବି ମିଳିପାରେ। ସୋ ଆଇ ପରଫର୍ମ ଦ ହୋଲ୍ ନାଇଟ୍। ଏବଂ ଏଇଟା ସମସ୍ତେ ଜାଣିଛନ୍ତି, ଜଣେ ଯଦି ପପୁଲାର ଆର୍ଟିଷ୍ଟ କୌଣସି ଜାଗାକୁ ଯାଏ ସେଠି ଭିଡ଼ ହୁଏ, ଏବଂ ଯେଉଁଠି ଭିଡ଼ ହୁଏ ସେଠି ଏନିଥିଙ୍ଗ କ୍ୟାନ୍ ହ୍ୟାପନ୍। ସୋ ଆମେ କ'ଣ ଯଥେଷ୍ଟ ଏଇଟା କରିପାରିବାନି, ଯଦିଓ ଜାଣିନଥିଲୁ କିନ୍ତୁ ଗୋଟେ ଘଟଣା ଘଟିଗଲା, ତାପରେ କ'ଣ ଯଥେଷ୍ଟ ଦାୟିତ୍ୱ ସେମାନେ କ'ଣ ନଥିଲା ଯେ ତାଙ୍କର ଜଣେ କଳାକାର ପାଖରେ ଛିଡ଼ା ହେବାର, ତାଙ୍କର ସେ ଯାତ୍ରା ପାର୍ଟିର ତାଙ୍କର ମ୍ୟାନେଜର ହୁଅନ୍ତୁ ଯିଏ ବି ହୁଅନ୍ତୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି କଳାକାରମାନେ, ସେମାନେ ଯେତେବେଳେ ଯେହେତୁ ଆମେମାନେ ବହୁତ ଦୂରରେ ଥିଲୁ, ସେମାନେ ତ ଅତି ପାଖରେ ଥିଲେ, ସେମାନେ ତ ଆସିକି ତାଙ୍କ ପାଖରେ ଛିଡ଼ା ହେଇପାରିଥାନ୍ତେ, ତାଙ୍କ ସାଙ୍ଗରେ ଯାଇପାରିଥାନ୍ତେ ପୋଲିସ ଷ୍ଟେସନକୁ, ସେମାନଙ୍କ ଭିତରେ ଗୋଟେ ଏଜୁକେସନ୍ ବି ହେଇପାରିଥାନ୍ତା। ତ ସେଭଳି କୌଣସି ଘଟିଲା ନାହିଁ, ଘଟଣା ଘଟିଲା ନାହିଁ, ସେଇଟା ହେଉଛି ଆହୁରି ବଡ଼ ଦୁଃଖର କଥା। ତେଣୁ ଭବିଷ୍ୟତ କର୍ମକର୍ତ୍ତା ତ ଏଇଟା ହେବା ଉଚିତ, ଯେଉଁ କଳାକାରମାନେ ଯାଉଛନ୍ତି ଯାତ୍ରା କରିବା ପାଇଁ ବା ଏଣି ପରଫର୍ମାନ୍ସ ପାଇଁ ବାହାରକୁ, ସେମାନେ ସଚେତନ ହେବେ। ଯେଉଁ ତିନି ଜଣ କଲ୍ପିଟ ଅଛନ୍ତି, କୁଳମଣି, ଇନ୍ଦ୍ରମଣି ସାହୁ ଆଉ ତାଙ୍କ ପୁଅ, ସେମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁ ଦୁଷ୍କର୍ମ କରିଛନ୍ତି ସେମାନେ ମୋ ସାଙ୍ଗେ ସେଥିପାଇଁ। ଆଉ ଏଇଟା ତ ମୁଁ ବ୍ଲେମ୍ କରୁଛି, ଆଜ୍ ଆଇ ହାଭ୍ ଡନ୍ ଇଟ୍ ମାଇ ପୋଷ୍ଟ, ନେଗ୍ଲିଜେନ୍ସ ଅଫ୍ କମିଟି ମେମ୍ବର୍ସ, ମାଇ ମ୍ୟାନେଜମେଣ୍ଟ ଆଣ୍ଡ ଲୋକାଲ ପୋଲିସ। ତିନି ଜଣଙ୍କର ଯଦି ସେତିକି ସପୋର୍ଟ ଆମକୁ ସେତେବେଳେ ମିଳିଥାନ୍ତା, ତାହେଲେ ଏ ଘଟଣା କେବେ ଘଟିନଥାନ୍ତା। ସମୀର ରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଦୋଷ ତ ଦେବିନି, ତାଙ୍କୁ କହିବାକୁ ଜଣାଇବାକୁ ଚାହିଁବି, ଜତେଇବାକୁ ଚାହିଁବି, ଆଉ ତାଙ୍କଠୁ ମୁଁ ଆନ୍ସର୍ ବି ଚାହିଁବି ଯେ ଘଟଣାର କାରଣ ମାନେ ପରିସ୍ଥିତିଟା ଆପଣଙ୍କ ଲାଗି ହିଁ ହେଇଛି, ବିକଜ୍ ଆପଣ ମୋତେ ସେତିକି ସୁରକ୍ଷା ଦେଇପାରିନାହାନ୍ତି, ସେଥିପାଇଁ ଏ ପରିସ୍ଥିତିଟା ସୃଷ୍ଟି ହେଲା। ତ ମୁଁ ଚାହୁଁଛି ଯେ ଆଗକୁ ଯଦି କେତେବେଳେ ବି କାହା ସାଙ୍ଗରେ ବି ଆପଣ କାମ କରନ୍ତି କି ମୋ ସାଙ୍ଗରେ ବି କାମ କରନ୍ତି, ଆପଣ କ'ଣ ପଦକ୍ଷେପ ନେବେ, ସେଇଟା ମୋର ଆପଣଙ୍କ ପାଖରେ ପ୍ରଶ୍ନ ଅଛି। ପ୍ରଥମ କଥା ହେଉଛି ଯେ ଏଇଟା ଗୋଟେ ଛୋଟିଆ ଇସ୍ୟୁ ନୁହେଁ, ଏଇ ଜିନିଷଟା ଏଇଟା ଖାଲି ଉଷାଙ୍କ ପାଖରେ ଆଜି ସୀମିତ ହୋଇକି ରହିନି। ଏଇଟା ପ୍ରଥମେ ତ ଆମେ ଆମର ମାନସିକତାକୁ ଆଗ ବଦଳେଇ ଦେବା ଦରକାର, ପ୍ରଥମ କଥା ଏଇସବୁ ଜିନିଷରେ। ଆଣ୍ଡ ସିନେ ଆର୍ଟିଷ୍ଟ ପ୍ରତ୍ୟେକ ଜିନିଷ କହିବା ଆଗରୁ ବିକମ୍ ଅ ଫାଦର୍ ଅଫ୍ ଏ ଗର୍ଲ ଚାଇଲ୍ଡ, ଏଇଟା ସବୁଠୁ ବଡ଼ କଷ୍ଟଦାୟକ ଜିନିଷ। ଗୋଟେ ଝିଅର ବାପା ହିସାବରେ ଯେତିକି କଷ୍ଟ ହୁଏ ଏଇ ଜିନିଷଟା, ତ ମୁଁ ତ କହିବି ପ୍ରଥମେ ମାନସିକତା ବଦଳେଇବା ଦରକାର। ଆଣ୍ଡ ସେକେଣ୍ଡ ଜିନିଷ ଯେ ଆମର ଯାହା କୋର୍ସ ଅଫ୍ ଆକ୍ସନ୍ କଥା ଆପଣମାନେ କହୁଥିଲେ,
ୱିଲ୍ ସିଟ୍ ଟୁଗେଦର ଆମେ ସେ ବିଷୟରେ ବି ଉଷା ସିଂହଙ୍କ ସାଙ୍ଗରେ ବି ଆମେ ଡିସ୍କସନ୍ ବି କରିଛୁ ଆଣ୍ଡ ୱିଆର୍ ଇନ୍ ଟଚ୍ ୱିଥ୍ ଦ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅନୁଗୁଳର, ତାଙ୍କ ସାଙ୍ଗରେ ବି ୱିଆର୍ ଇନ୍ ଟଚ୍ ଡିରେକ୍ଟଲି, ଆମେ କଥା ବି ହେଉଛୁ ରେଗୁଲାରଲି, ଆମେ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ବି ଆମେ ଫଲୋଅପ୍ ବି କରୁଛେ। ସୋ ଆମେ ଅପେକ୍ଷା କରିଥିଲୁ ଯେ ପ୍ରଶାସନ ତରଫରୁ ସେମାନେ କ'ଣ ଆକ୍ସନ୍ ନେଉଛନ୍ତି, ଲେଟ୍ ଦେମ୍ ଟେକ୍, ଆମେ ତା ଭିତରେ ଇଣ୍ଟରଫିୟର୍ କରିବାକୁ ଆମେ ବି ଚାହୁଁନି ସେ ବିଷୟରେ। ବଟ୍ ଇଟ୍ସ ଅଲରେଡ଼ି 2.5 ଡେଜ୍ ଗଲାଣି ଏଥିରେ, ସୋ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରୋସିଡ୍ କରିଛି ନ କରିଛି ଦ୍ୟାଟ୍ ୱି ୱାଣ୍ଟ ଟୁ ନୋ ଅପଡେଟ୍, ଆମେ ଚାହୁଁଛେ ସେ ବିଷୟରେ। ସେକେଣ୍ଡ ଜିନିଷ ହେଉଛି ଯେ ୱିଲ୍ ମିଟ୍ ଯିଏ ବି ହାୟର ଅଥରିଟି ଆମେ ଡିସାଇଡ୍ କଲା ପରେ, ମୋଷ୍ଟ ପ୍ରୋବାବ୍ଲି ଆଜି ଆମେ ହୁଏତ ଯାଇପାରୁ ଯିଏ ହାୟର ଅଥରିଟିକୁ ଯାଇକି ଆମେ ମିଟ୍ କରିବୁ ଆଣ୍ଡ ୱିଲ୍ ଗିଭ୍ ଅ ମେମୋରାଣ୍ଡମ୍ ରିଗାର୍ଡିଂ ଦିସ୍ ଆଣ୍ଡ ରେଷ୍ଟ ଅଫ୍ ଦ ଥିଙ୍ଗସ୍। ବହୁତ ଖରାପ କଥା, ବହୁତ ଲଜ୍ଜାଜନକ, ବହୁତ ଦୁଃଖ ଘଟଣା, ଏଇଟା ବହୁତ ଅପମାନଜନକ କଥା, ଏଇଟା ମାନେ ଭାଷା ନାହିଁ ଆକୁ ଆଉ କହିବା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ କହିବି, ଆମର ଆସୋସିଏସନ୍ ତରଫରୁ ତ ଆମେ ଏଇଟାକୁ ଆରମ୍ଭ କଲୁ ଯେ ସେ କେମିତି ନ୍ୟାୟ ପାଇବ, ଏବଂ ଯିଏ ପ୍ରକୃତ ଦୋଷୀ, ଏପର୍ଯ୍ୟନ୍ତ ସେ ଡ୍ରାଇଭରକୁ ସେମାନେ ଆରେଷ୍ଟ କରିଛନ୍ତି, ଯିଏ କିନ୍ତୁ ପ୍ରକୃତ ଦୋଷୀ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି, କେଉଁ କାରଣରୁ କରିନାହାନ୍ତି ସେଇଟା ଆମେ ଜାଣିନାହୁଁ, କିନ୍ତୁ ତାକୁ ତୁରନ୍ତ ତାକୁ ଆରେଷ୍ଟ କରିବା ଉଚିତ ଆଉ କଠୋରରୁ କଠୋର ଦଣ୍ଡ ସେ ପାଇବା ଉଚିତ। ଦେଖନ୍ତୁ, ଯେଉଁଦିନ ଘଟଣା ଘଟିଲା ଆପଣମାନେ ହେଉଛନ୍ତି ମୁଖ୍ୟ ଲୋକ ଯେଉଁମାନେ କି ସାମ୍ନାକୁ ଆଗ ନେଇକି ଆସିଲେ, ସିଏ ବି ନିଜେ ଆଗ, କାହିଁକିନା ସେ ଚୁପ୍ ବସିବା ଲୋକ ନୁହନ୍ତି, ଯେତିକି ଜାଣିଛ ସେ ବହୁତ ଷ୍ଟ୍ରଙ୍ଗ ଝିଅ। ବଟ୍ ହଠାତ୍ ଶୁଣିକି ମାନେ ଲାଗିଲା ଯେ ଏମିତି କ'ଣ ହେଇଗଲା ହଠାତ୍, ମାନେ ଯେଉଁ ଲୋକ ଯେତେବେଳେ ସିଏ ନିଜେ ଏକୁଟିଆ ବି ଯାଆନ୍ତି ବହୁତ ଜାଗାକୁ, ଆଜି ପର୍ଯ୍ୟନ୍ତ କେବେ ଆମେ ଶୁଣିନଥିଲୁ। ବଟ୍ ଏଇ ଘଟଣା ପରେ କ୍ୱେଶ୍ଚିନ୍ ଉଠିଗଲାଣି ଯେ କେତେ ସିକ୍ୟୁରିଟି ରହୁଛି କେଉଁ ଜାଗାକୁ ଗଲେ, ମୁଖ୍ୟତଃ ଗୋଟେ କଳାକାର ପାଇଁ। ଆଉ ସବୁବେଳେ ଯେତେବେଳେ କୁହାଯାଏ ଯେ କେବଳ କଳାକାର ସାଙ୍ଗରେ ଗୋଟେ ଜିନିଷ ହେଲେ ଏତେ ବଡ଼ ଜିନିଷ ଆସିଯାଏ ସାମ୍ନାକୁ, ମୁଁ କହେ ନାହିଁ, ଯଦି ସେ କଳାକାର ହେଇକି ଯାଇଛନ୍ତି ତାଙ୍କର ସିକ୍ୟୁରିଟି ପ୍ରୋଟେକ୍ସନ୍ ନିହାତି ଦରକାର ଥିଲା, ସେ କମିଟି ମେମ୍ବର ହୁଅନ୍ତୁ, ତାଙ୍କ ଅର୍ଗାନାଇଜେସନ୍ ହୁଅନ୍ତୁ, ଯିଏ ବି ତାଙ୍କୁ ଦେବାର ଥିଲା ଏଇଟା ସିକ୍ୟୁରିଟି, ସେ କାହିଁକି ଦେଇନାହାନ୍ତି ସେମାନେ ସେଇଟା କହିପାରିବେ, ସେଇଟା ଆମେ କହିପାରିବୁନି। ବଟ୍ ତାଙ୍କ ସାଙ୍ଗରେ ଯାହା ଘଟିଯାଇଛି ସେ ଯେଉଁଟା ବର୍ଣ୍ଣନା କଲେ ସେଇଟା ନିଶ୍ଚିତ ରୂପରେ ବହୁତ ଦୁଃଖଦ ଘଟଣା, ଆଉ ଯେଉଁମାନେ କରିଛନ୍ତି ତାଙ୍କ ଉପରେ ନିହାତି ଆକ୍ସନ୍ ହେବା ଦରକାର। ଦେଖନ୍ତୁ, ଆଜି ଉଷାସୀ ମିଶ୍ରଙ୍କ ସହିତ ଯାହା ଘଟିଛି, ଆଜି ଓଡ଼ିଶା ସିନେ ଆସୋସିଏସନ୍ ତରଫରୁ ଆମେ ସେ ଘଟଣାକୁ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ। ଆଉ ଆଜି ଗୋଟେ ନାରୀ ହିସାବରେ, ଗୋଟେ ଝିଅ ହିସାବରେ ମୁଁ ବହୁତ ମର୍ମାହତ, ଆଇ ଆମ୍ ରିଲି ସକ୍ଡ ଆଣ୍ଡ ଆଜ୍ ଏନ୍ ଆକ୍ଟର, କାରଣ ଏଇଠି ଯେତେବେଳେ ମୁଁ ଉଷାସୀଙ୍କ କଥା ପକାଉଛୁ, ଉଷାସୀ ମିଶ୍ର ହେଉଛନ୍ତି ଜଣେ ଏମ୍ପାୱାର୍ଡ଼ ୱୁମେନ୍। ଆଜି ଯଦି ଆମେ କହୁଛେ ଗୋଟେ ନାରୀ ଶିକ୍ଷିତ ହେବା ଦରକାର, ନାରୀ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର, ଦେଶ ଦୁନିଆ ଜାଣିବା କଥା, ଆମେ ସେଇଟାକୁ ଆଇଡିଆଲିଷ୍ଟିକ୍ ଭାବେ ନେଉଛୁ ଯେ ଗୋଟେ ନାରୀ ଯଦି ଶିକ୍ଷିତ ଏବଂ ଉଚ୍ଚ ମାନେ ଏମ୍ପାୱାର୍ଡ଼ ହେଲା, ତାହେଲେ ତାକୁ ସେ ସମାଜରେ ଭଲରେ ଚଳିପାରିବ, ତା ପ୍ରତି କେହି କଟାକ୍ଷ କରିବେନି। କିନ୍ତୁ ଆଜି ସେଇଟା ହିଁ ପ୍ରଶ୍ନବାଚୀ ହୋଇଯାଇଛି ତାର ସୁରକ୍ଷା, ତେଣୁ ଏଇଠି ଏମ୍ପାୱାର୍ଡ଼ ଯେଉଁ ସଶକ୍ତ ମହିଳା ଅଛନ୍ତି ସେମାନେ ସୁରକ୍ଷିତ ନୁହନ୍ତି। ତେଣୁ ଏଇ ଭିଜୁଆଲ୍ଟି ଦେଖିଲା ପରେ ଆପଣମାନେ ନିଜେ କୁହନ୍ତୁ, ଆଜି 24 ଘଣ୍ଟା ଆପଣଙ୍କ ଟେଲିଭିଜନ ଯେତେବେଳେ ଖୋଲୁଛନ୍ତି ଆପଣ ଦେଖୁଛନ୍ତି ଉଷାସୀ ମିଶ୍ରଙ୍କୁ କିଭଳି ଏତେ ଏତେ ଲୋକ ପୁରା ବିଚ୍ ବଜାରରେ, ମୁଁ ତ ଭାବିପାରୁନି ଯେ ଚୁଟି ଧରିକି ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କ ଡ୍ରେସ୍ ଚିଡ଼ିକି ତାଙ୍କ ଉପରେ ମାଡ଼ି ବସିକି ଗନ୍ଧିଆ ଗନ୍ଧିଆ କଥା କହିକି ତାଙ୍କ ଉପରେ ଏଭଳି ଦୁର୍ବ୍ୟବହାର କରାଯାଉଛି, ଏଭଳି ଅତ୍ୟାଚାର କରାଯାଇଛି। ତେଣୁ ଏଇଟାକୁ ସତ କଥା କହିବା ବୋଲି ଏଇଟାକୁ ଆମେ କୌଣସି ଦଳୀୟକରଣ କିମ୍ବା କୌଣସି ରାଜନୀତିକରଣ କରିବାକୁ ଚାହୁଁନି, ଏଇଟା ଗୋଟେ ସାମାଜିକ ମୁଦ୍ଦା। ତେଣୁ ଏଇ ବଡ଼ ସାମାଜିକ ମୁଦ୍ଦାରେ ଗୋଟେ ସରକାର ହେଲା ପ୍ରତ୍ୟେକଟି ବ୍ୟକ୍ତିଙ୍କର ଅଛି, ମାନେ ଦାୟିତ୍ୱ ଅଛି ସତ କଥା, କିନ୍ତୁ ଗୋଟେ ସରକାର ପୋଲିସ ଯେଉଁମାନେ ଆମ ସୁରକ୍ଷା ପାଇଁ ଅଛନ୍ତି, ଆଜି ସେମାନଙ୍କ ପାଇଁ ମନରେ ଆକ୍ଚୁଆଲି ଆସୁଛି କ୍ୱେଶ୍ଚିନ୍ ଯେ ଆକ୍ଚୁଆଲି କ'ଣ କରୁଛନ୍ତି। ଏପର୍ଯ୍ୟନ୍ତ ଆମର ପ୍ରଥମ ଡିମାଣ୍ଡ, ସେ ଦୋଷୀ କାହିଁକି ଧରା ହେଇଯାଇନାହାନ୍ତି, କାହିଁକି ଯେଉଁ ଲୋକକୁ ଆମେ ଦେଖିକି ଚିହ୍ନି ପାରୁଛେ ଭିଜୁଆଲ ଦେଖିକି, ସେଇ ଦୋଷୀକୁ ଆଜି ପୋଲିସ ଚିହ୍ନି ପାରୁନି। ଧର କାର୍ଯ୍ୟ ଏଇ ଯେଉଁ କଥାଟି ଘଟିଲା ଆକୁ ଆମେ ସମସ୍ତେ ହେଉଛି ନିନ୍ଦା କରୁଛୁ, ଖାଲି ଆମ ସହିତ ଖାଲି ଆମର ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ସମସ୍ତେ ସାମିଲ ନାହାନ୍ତି, ଟେଲି ଆସୋସିଏସନ୍ର ମେମ୍ବରମାନେ ମଧ୍ୟ ସମସ୍ତେ ସାମିଲ ଅଛନ୍ତି, ଓଡ଼ିଶା ମୋସନ୍ ପିକ୍ଚର ଟେକ୍ନିସିଆନ୍ ଆସୋସିଏସନ୍ର ସମସ୍ତ ସଦସ୍ୟ ମଧ୍ୟ ଆସୋସିଏଟ୍ ଅଛନ୍ତି, ଏବଂ ସମସ୍ତେ ଏକୁ ଘୋର ନିନ୍ଦା କରୁଛନ୍ତି। ଏବଂ ଆପରେ ଆମର ହେଉଛି ମିଟିଂ ବସିବ, ମିଟିଂ ପରେ ଆମେମାନେ ଡିସାଇଡ୍ କରିବୁ ଯେ ଆମେ କେଉଁ ହାୟର ଅଥରିଟିଙ୍କୁ ଆମେ ଦେଖା କରିବୁ। ଏବଂ ଏତେ ଦିନ ଭିତରେ ଆମେମାନେ ଖାଲି ଅପେକ୍ଷା କରୁଥିଲୁ, ଆମେ ଇମିଡ଼ିଏଟ୍ଲି କିଛି ଆକ୍ସନ୍ ନେଇନଥିଲୁ, କାରଣ ମୂଳ କଥା ହେଲା ଯେ ଆମେ ଅପେକ୍ଷା କରୁଥିଲୁ ଯେ ପୋଲିସମାନେ କ'ଣ କରୁଛନ୍ତି, କେତେ ଦିନ ଭିତରେ ହେଉଛି ସିଏ ଆରେଷ୍ଟ ହେଉଛନ୍ତି। ବଟ୍ ଆ ଭିତରୁ ଯେଉଁ 2.5 ଦିନ ଚାଲିଗଲାଣି, ଆ ଭିତରେ ମେନ୍ କଲ୍ପ୍ରିଟ୍ ଯିଏ ସିଏ ଆରେଷ୍ଟ ହୋଇନାହାନ୍ତି, ତେଣୁ ଏଇଟା ହେଉଛି ବହୁତ ଦୁଃଖର କଥା। ତେଣୁ ଆପରେ ଆମର ଗୋଟେ ହେଉଛି କ୍ଲୋଜ୍ ଡୋର୍ ମିଟିଂଟେ ହେବ, ଆଣ୍ଡ ସେଇ ମିଟିଂରେ ଯାହା ଡିସାଇଡ଼୍ ହେବ ଯେ ଯେଉଁ କାହାକୁ ଆମେ ଯାଇ ଦେଖା କରିବା, ଏ କଥାଟାକୁ କେମିତି ଆଗକୁ ବଢ଼େଇବା।